ଦେଖନ୍ତୁ, ଖାଲି ଆପଣ ସମ୍ବଲପୁର ନୂଆପଡ଼ା କଥା କହୁଛନ୍ତି, ଏଇଟା ତ ମୁଁ ଦେଖି ନାହିଁ ସେଇଠି। କିନ୍ତୁ ଆମେ ଯଦି ଦେଖିବା ବରହମପୁର କଥା କହିବା, ବରହମପୁରରେ MKCGରେ ଡେଲି ବ୍ରଡ୍ ଡେଡ୍ ଆସନ୍ତି 7ଟା ରୁ 10ଟା। ଓକେ ବ୍ରଡ୍ ଡେଡ୍ ହଁ ମାନେ ମାନେ ଆସିବା ଭିତରେ ସେଇ ବ୍ରଡ୍ ଡେଡ୍ ଗୁଡାକ କଣ ପାଇଁ ଆସିଛନ୍ତି, କଣ ହେଇଛି, ସେଟାକୁ ତଥ୍ୟକୁ ଲୁଚା ହଉଛି। ସେମାନଙ୍କୁ କୌଣସି ପ୍ରକାର ଆପଣ ଜାଣିବେ କେମିତି ସେ କୋଭିଡ ପେସେଣ୍ଟ କି ନନ୍ କୋଭିଡ ପେସେଣ୍ଟ। ତାପରେ ଯେତିକି ବାହାରୁଛନ୍ତି ସେଇଠି ଯୋଉମାନେ 85% କି 80% କି 50%ରେ ଯୋଉ ଅକ୍ସିଜେନ୍ ସେଚୁରେସନରେ ଯୋଉଟା ଆସୁଛନ୍ତି, ମୁଁ ମୁଁ କହୁନାହିଁ କୌଣସି କି କୋଉ ଗଭର୍ଣ୍ଣମେଣ୍ଟ ଥିଲେ ବି ମୁଁ କହୁନାହିଁ ଯେ ଏ ଗଭର୍ଣ୍ଣମେଣ୍ଟ ଅଛି, ସବୁ ଜାଗାରେ ସେଇ ପରିସ୍ଥିତି। କିନ୍ତୁ ଲୁଚେଇବାର ମାନେ ଆଉ ଗୋଟେ ଜିନିଷ ମୁଁ କହିଲି, କ୍ୟାଜୁଆଲିଟିରେ କ୍ୟାଜୁଆଲିଟିରେ ଦେଖନ୍ତୁ, ଯେତେ କୋଭିଡ ପେସେଣ୍ଟ ଆସୁଛନ୍ତି ତାକୁ ଟେଷ୍ଟ କରିକି ଦେଖେଇଲା ପର୍ଯ୍ୟନ୍ତ ଯଦି ତା ଭିତରେ ବି ମୃତ୍ୟୁ ହେଇଯାଉଛି, ସେ ମାନେ ଯଦି ଟେଷ୍ଟ କୋଭିଡ ଆସିନାହିଁ ସେ ପର୍ଯ୍ୟନ୍ତ, ମାନେ ର୍ୟାପିଡ ଆଣ୍ଟିଜେନ ହଉ କିମ୍ବା RT-PCR ହଉ, ଯଦି 3 ଦିନ RT-PCR ଲାଗୁଛି ତା ଭିତରେ ଡେଥ ହେଇଗଲା, ସିଏ ବି ନନ୍ କୋଭିଡ ହେଇଗଲା, ସିଏ ବି ଯେତେ ପେସେଣ୍ଟ ମରୁଛନ୍ତି ତାକୁ ବି ଦେଖଉନାହାନ୍ତି। ଖାଲି କୋଉଠି ଦେଖଉଛନ୍ତି, ଯୋଉଠି ଆପଣଙ୍କର କୋଭିଡ ସେଣ୍ଟର ICU ସାଙ୍ଗରେ, ସେଇଟା ବି ଯେତିକି କୋଭିଡ ରୁ ବାହାରୁଛି ICU ବେଡ୍ ରୁ, ଆମର ଚାହେ ଅଶ୍ୱିନୀରେ ହଉ କି କ୍ୟାଜୁଆଲିଟି ଆମର MKCGରେ ହଉ, ସେଇଥିରେ ବି ତଥ୍ୟ ଲୁଚା ଯାଉଛି। ସେ କଣ ପାଇଁ ଲୁଚଉଛନ୍ତି ମୁଁ ବି ବୁଝିପାରୁ ନାହିଁ। ଦେଖନ୍ତୁ, ଆମେ ଲୁଚେଇବା ଦ୍ୱାରା ଆମେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି, ସରକାର କଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଆଜି ଲୋକ ଗୁଡାକ ମରୁଛନ୍ତି ଖାଲି ଖାଲିରେ, ଏଇଥିରେ ଯେ ଲୋକଙ୍କୁ ଯଦି ଟିକିଏ ଡର ବି ରହନ୍ତା, ଯଦି ମରୁଛନ୍ତି ବୋଲି ଜାଣନ୍ତେ, ମୁଁ ଭାବୁଛି ଯେ ଲୋକ କିଏ ପଦାକୁ ବାହାରନ୍ତାନି, କେହି ଲକଡାଉନ ସଟଡାଉନ ବି କରିବାକୁ ପଡନ୍ତା ନାହିଁ। କିନ୍ତୁ ଗୋଟିଏ ଜିନିଷକୁ ମୁଁ ଆଜି ବୁଝିପାରୁ ନାହିଁ, କଣ କୋଉ ସରକାର ହଉଛନ୍ତି, ହଉ ଚାହେ ସେ BJD ହଉ କି BJP ହଉ କି କଂଗ୍ରେସ ସରକାର ହଉ, ଯେକୌଣସି ସରକାର ଥାନ୍ତୁ, ଯଦି ସାର୍ବଜନୀନ ତଥ୍ୟଟାକୁ ଦେଖନ୍ତୁ, ନୀଳକଣ୍ଠେଶ୍ୱର ଯୋଉ ଆମର ଶ୍ମଶାନ ଅଛି ସେଇଠି ଦେଖିବେ, ସକାଳଠୁ ଶ୍ମଶାନ କେବେ ହେଲେ ଲିଭୁ ନାହିଁ, କେବେ ହେଲେ ଲିଭୁ ନାହିଁ। ଆଚ୍ଛା, ଯଦି ବରହମପୁରରେ ଲିଭୁ ନାହିଁ, ତାହେଲେ ବାହାରେ ବି କେତେ ଲୋକ ମରୁଛନ୍ତି, ଗାଁ ଗାଁ ପଞ୍ଚାୟତ ପଞ୍ଚାୟତ ଡକ୍ଟର ଦେଖିବେ ସାହୁ, ଆଶ୍ଚର୍ଯ୍ୟ ହେଇଯିବେ। ନୂଆପଡ଼ା ସମ୍ବଲପୁରର କଥା ଏଥିପାଇଁ କହିଲି କାରଣ ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି, କିନ୍ତୁ ପ୍ରତ୍ୟେକ ଜିଲ୍ଲାରୁ ସେଇ ସମାନ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଯେଉଁମାନେ କୋଭିଡ ପେସେଣ୍ଟ ମରୁଛନ୍ତି ନନ୍ କୋଭିଡ କୁହାଯାଉଛି, ଏବଂ ସରକାରୀ ଖାତାରେ ଦସ୍ତାବିଜରେ ଅଳ୍ପ ସଂଖ୍ୟା ଚଢୁଛି, କୁହାଯାଉଛି ରାଜ୍ୟରେ କୋଭିଡ ପରିଚାଳନା ଏକଦମ ବଢ଼ିଆ ହେଉଛି ଏବଂ ମୃତ୍ୟୁ ସଂଖ୍ୟା ଖୁବ୍ କମ୍ ରହିଛି, କିନ୍ତୁ ବାସ୍ତବିକ ଭାବରେ ଯେଉଁ ରୋଗୀମାନେ ସାମ୍ନାକୁ ଆସୁଛନ୍ତି, ଯିଏ ନିଜ ସମ୍ପର୍କୀୟଙ୍କୁ ହରାଇଛନ୍ତି, ଯିଏ ନିଜ ପରିବାରର ଲୋକକୁ ହରାଇଛନ୍ତି, ପ୍ରତ୍ୟେକ ଜଣଙ୍କର ଅଭିଯୋଗର ଫର୍ଦ୍ଦ ଖୁବ୍ ଲମ୍ବା ରହୁନାହିଁ କି? ଭାବେ ଆପଣ ଯୋଉଟା ଆମର ମାନସ ଭାଇ କହିଲେ, ଯେ ମାନେ ଆଉ ଆଉ ଜଣେ ମାନେ ମୋର ଥିଲେ ଡିବେଟ୍ରେ, ସିଏ ବି ଯାହା କହିଛନ୍ତି ଏ ଗୋଟେ ପ୍ରକୃତ ସତ୍ୟ କଥା। କାହିଁକିନା ଫେସବୁକ୍ ଦେଖିବେ ପୁରା ଫୁଲ୍ ଡେଥରେ, ମାନେ କାହାର କିଏ ବା ନିଜର ନିଜ ଲୋକ ଯିଏ ମରୁଛନ୍ତି ସିଏ କେବଳ ଫେସବୁକ୍ରେ ଛାଡୁଛନ୍ତି, ଦେଖିବେ ବହୁତ ଗୁଡ଼ିଏ କୋଭିଡ ବୋଲିକିରି ସେମାନେ ପ୍ରମାଣ ଦେଇକିରି ବି ଛାଡୁଛନ୍ତି। ଆଉ ଯଦି ଛାଡୁଛନ୍ତି, ଆପଣ ଯୋଉଟା ମ୍ୟୁନିସିପାଲିଟି ରେଜିଷ୍ଟର ଅଛି କିମ୍ବା ଯୋଉଟା PSC ଲେବେଲରେ ଯୋଉ ରେଜିଷ୍ଟର ଅଛି, ସେମାନେ ସେଇଟାକୁ ଦେଖେଇବା କଥା। ଆଉ ଯେତେ ବାର୍ଥ ଆଣ୍ଡ ଡେଥ୍ ହଉଛି, ବାର୍ଥଟା ତ କମ୍ ଅଛି ଏବେ, କିନ୍ତୁ ଡେଥ୍ ଗୁଡା ଯେତିକି ହଉଛି, ପ୍ରକୃତରେ ତଥ୍ୟ ମୁଁ ଭାବୁଛି ଦେଲେ ସରକାର, ଆପଣ ଯୋଉ ସିଏ ଯୋଉଟା କହିଲେ ଯେ ଯେତିକି ତଥ୍ୟ ଆମର ଏଇଠୁ ଯାଉଛି DMET ତାକୁ କହୁଛନ୍ତି ଯେ ଆମର କୋଭିଡ ପରିଚାଳନା ଭଲ ଅଛି। ଦେଖନ୍ତୁ, ବେଡ୍ ମୁଁ ମନା କରୁନି, ସବୁ ଜାଗାରେ ଆଜି ଆମେ ସେଇ ପରିସ୍ଥିତି ପହଞ୍ଚିଛନ୍ତି, ଅକ୍ସିଜେନ୍ ନାହିଁ, ଭାରତ ସାରା ନାହିଁ ଏଇଠି ବୋଲି ନାହିଁ, କିନ୍ତୁ ମରୁଛନ୍ତି ଯଦି ସେତିକି ଆପଣ ଦେଖଉଥାନ୍ତେ, ବୋଧେ ମୁଁ ଭାବୁଛି ନିଶ୍ଚିତ ଭାବେ ଏଇଟା ମାନେ ଲୋକମାନଙ୍କୁ ଟିକେ ସଚେତନ କରେଇ ପାରିଥାନ୍ତା। ଇଏ ଗୋଟେ ଭୟ ରହୁଛି କି ସମାଲୋଚିତ ହବାର ଭୟ, କାରଣ ଆମେ ବାହାରେ ଦେଖିବା ଛତିଶଗଡ଼ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଚିତ୍ର ସ୍ପଷ୍ଟ ଅଛି। ଓଡ଼ିଶାରେ ଏଥିପାଇଁ ହୁଏତ ତଥ୍ୟ ଲୁଚା ଯାଉଛି କାରଣ ସମାଲୋଚିତ ହେବାର ଭୟ ରହୁଛି, ଏକଦମ ଠିକ ମ୍ୟାନେଜମେଣ୍ଟ ଚାଲିଛି ସେ ଚିତ୍ର କାଳେ ମଳିନ ପଡ଼ିଯିବ। ନାଇଁ, ଇଏ ସବୁବେଳେ ଆପଣ ଆଜି ବି ଦେଖିବେ କ'ଣ, ଇଏ ବର୍ଷ ବର୍ଷ ଧରିକିରି ଇଏ ଡାଟା ମ୍ୟାନେଜ୍ କଲା ଭଳିଆ କରୁଛନ୍ତି ଏମାନେ। ଇଏ କୌଣସି କାମରେ ବି ବ୍ୟୁରୋକ୍ରାଟ୍ସ ମାନେ ଡାଟା ମ୍ୟାନେଜ୍ କରିକିରି ଫୋର୍ସିବିଲି ଡାକ୍ତରମାନଙ୍କୁ ବି ଫୋର୍ସ କରୁଛନ୍ତି, ଆପଣ ତାକୁ କିଛି କହିବେ ନାହିଁ, କାହାକୁ ହେଲେ କୌଣସି ଡାଟା ଦେବେ ନାହିଁ, କୌଣସି କିଛି ରିପୋର୍ଟ ଯିବ ନାହିଁ କାହାକୁ।
कि डेथ रिपोर्ट भी कुहा जीव ना मीडिया वाला को भी मना करा हुची ई कोण मु बुझी पारुनी काहे की मना करा हबो देखंतु आज भारत एते बड़ संकट रे पसिगिरी माने सबु जागा रे समते हैरान होउचती जदी ओडिसा रे हला असुविधा कोण आपण एथिरे कोण आपण बाहाबा नैगिरी कोण प्राइज नबा पई चाहंतु भी गोटे समस्ते लोक मरुचती जा घर लोकटा मरुची से ताकू केते दुख होतु आपण सेटा बुझी पारुना